ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ଆଜିର ଶିକ୍ଷାରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଶିକ୍ଷା ହେଉଛି ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ। ଯୀଶୁ ଏହି ପୃଥିବୀରେ ଥିବା ସମୟରେ ତାଙ୍କ ଶିଷ୍ୟମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନେକ ଶିକ୍ଷା ଦେଉଥିଲେ, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ଧାର୍ମିକ ଲୋକମାନଙ୍କ ପାଇଁ ଆସିନାହିଁ, ବରଂ ପାପୀମାନଙ୍କ ପାଇଁ ଆସିଅଛି। ଯୀଶୁ ଏହା ମଧ୍ୟ କହିଥିଲେ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ହଁ, ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ହଜିଯାଇଥିଲୁ। ଯେତେବେଳେ ଆଦମ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେତେବେଳେ ମନୁଷ୍ୟ ଜାତି ଈଶ୍ୱରଙ୍କ ଠାରୁ ହଜିଯାଇଥିଲେ, ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଥିଲେ। ସେମାନଙ୍କୁ ପୁନର୍ବାର ଈଶ୍ୱରଙ୍କ ସହିତ ପୁନଃସ୍ଥାପନ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ, ଆଉ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ବଳି ହୋଇଥିଲେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏଥିରେ ଆମେ ଜାଣୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ କେତେ ପ୍ରେମ କରନ୍ତି। କାରଣ ବାକ୍ୟରେ ଲେଖାଯାଏ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ ଯୀଶୁଙ୍କୁ ଏ ଜଗତକୁ ପଠାଇଥିଲେ, ତାହାଙ୍କ ଦେଇ ଯେପରି ଆମେ ଈଶ୍ୱରଙ୍କ ସହିତ ପୁନର୍ବାର ମିଶିପାରିବା। କାହାଣୀକୁ ଆମେ ଆଗକୁ ଦେଖିବା। ଯୀଶୁ ସେମାନଙ୍କୁ କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ଭାଗରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସବୁକିଛି ସେମାନଙ୍କୁ ଭାଗ କରି ଦେଇଦେଲେ। ଅଳ୍ପ ଦିନ ପରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ ମନ୍ଦ ବିଷୟରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାଙ୍କୁ ଘୁଷୁରି ଚରାଇବା ପାଇଁ ଆପଣା ପଡ଼ିଆକୁ ପଠାଇଲେ। ପୁଣି ଘୁଷୁରିମାନେ ଯେଉଁ ସୀମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲ୍ୟାଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲ୍ୟା ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ, ଆଉ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାହାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ବସ୍ତ୍ର ଶୀଘ୍ର ନେଇ ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୃଷ୍ଟ ପଶୁଟି ଆଣି ମାର। ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ, କାରଣ ମୋର ଏହି ପୁଅ ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚିଅଛି, ହଜିଯାଇଥିଲା ଆଉ ମିଳିଅଛି। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ସେତେବେଳେ ତାହାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେହି ସବୁ କ'ଣ ବୋଲି ପଚାରିବାକୁ ଲାଗିଲା। ସେ ତାହାକୁ କହିଲା, ତୁମ୍ଭର ଭାଇ ଆସିଅଛନ୍ତି, ଆଉ ତୁମ୍ଭର ବାପା ତାହାକୁ ସୁସ୍ଥ ଶରୀରରେ ପାଇବାରୁ ହୃଷ୍ଟପୃଷ୍ଟ ପଶୁଟିଏ ମାରିଅଛନ୍ତି। ସେଥିରେ ସେ ରାଗିଯାଇ ଭିତରକୁ ଗଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲେ, ଦେଖ, ଏତେ ବର୍ଷ ହେଲା ମୁଁ ତୁମ୍ଭର ଦାସ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମ୍ଭର ଆଜ୍ଞା ଅମାନ୍ୟ କରିନାହିଁ। ତଥାପି ମୋହର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମ୍ଭର ଏହି ଯେଉଁ ପୁଅ ବେଶ୍ୟମାନଙ୍କ ସହିତ ତୁମର ସବୁ ଧନ ଖାଇ ଉଡ଼େଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ହୃଷ୍ଟପୁଷ୍ଟ ପଶୁଟି ମାରିଲ। ସେଥିରେ ସେ ତାହାଙ୍କୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେସବୁ ତୋର। କିନ୍ତୁ ଏହି ଯେ ତୋର ଭାଇଟି ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହି ଦୃଷ୍ଟାନ୍ତରେ ଆମେ ତିନି ଗୋଟି ଶିକ୍ଷା ପାଉ। ପ୍ରଥମଟି ହେଉଛି, ଆମ ଜୀବନରେ ଯାହା ବି ପାପ କରୁ, ସେହି ପାପ କେବଳ ଆମର ପିତାମାତାଙ୍କ ବିରୁଦ୍ଧରେ ହିଁ ପାପ ହୋଇନଥାଏ। ସେହି ପାପ ଈଶ୍ୱରଙ୍କ ଓ ତାହାଙ୍କ ଲୋକମାନଙ୍କ ବିରୁଦ୍ଧରେ ପାପ ହୋଇଥାଏ। ସେଥିପାଇଁ ଯେତେବେଳେ ବି ଆମେ ସେମାନଙ୍କୁ କହିବା ପୂର୍ବରୁ, ତାଙ୍କ ବିରୁଦ୍ଧରେ କାମ କରିବା ପୂର୍ବରୁ, ଆମେ ସଦାବେଳେ ଗୋଟିଏ ଚିନ୍ତା କରିବା ଦରକାର ଯେ ମୁଁ ଯାହା ବି କହୁଛି, ଯାହା ବି କରୁଛି, ଏହା କ'ଣ ପାପ ଅଟେ କି? ଯଦି ପାପ, ତାହେଲେ ମନେ ରଖିବା ଦରକାର ଯେ ଏହି ପାପ କେବଳ ଆମେ ତାଙ୍କ ବିରୁଦ୍ଧରେ କରିନଥାଉ, ଉଭୟ ପ୍ରଭୁଙ୍କ ଦୃଷ୍ଟିରେ ଓ ତାହାଙ୍କ ଲୋକମାନଙ୍କର ଦୃଷ୍ଟିରେ ମଧ୍ୟ ଆମେ ପାପ କରିଥାଉ। ସେଥିପାଇଁ ସଦାବେଳେ ଆମେ ସାବଧାନ ରହିବା ଦରକାର। ଆମ ମୁଖରୁ ଯେଉଁ ବାକ୍ୟ ବାହାରୁଛି, ଆମ ହସ୍ତରୁ ଯେଉଁ କର୍ମ ହେଉଛି, ସେଥିରୁ ଆମେ ସାବଧାନ ହେବା ଦରକାର। ଦ୍ୱିତୀୟ ବିଷୟଟି ହେଉଛି, ଈଶ୍ୱରଙ୍କ ଓ ପିତାମାତାଙ୍କ ବିରୁଦ୍ଧରେ ପାପ କଲେ ଜୀବନରେ ଦୁଃଖ ଆସେ। ଅପବ୍ୟୟ ପୁତ୍ର ଯେତେବେଳେ ସେ ଆପଣା ପିତାମାତାଙ୍କର ଆଜ୍ଞାବହ ନ ହୋଇ ଆପଣା ବୁଦ୍ଧିରେ, ଆପଣ ଜ୍ଞାନରେ ଯେତେବେଳେ ସେ ବାହାରି ପଡ଼ିଲା ଗୋଟେ ଦେଶକୁ, ସେତେବେଳେ ତା ଜୀବନରେ ଅନେକ ଦୁଃଖ ଆସିଲା, ଅନେକ ଝଡ଼ ଆସିଲା। ଠିକ୍ ସେହିପରି ଆମ୍ଭେମାନେ ଯଦି ଆପଣାର ପିତାମାତାଙ୍କର ଆଜ୍ଞାବହ ନ ହୋଇ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଯଦି ଆମେ ଚାଲିବା, ତାହେଲେ ଆମ ଜୀବନରେ ମଧ୍ୟ ଅପବ୍ୟୟ ପୁତ୍ରଙ୍କ ପରି ଦୁଃଖ ଆସିବ। ସେଥିପାଇଁ ସଦାବେଳେ ଆମେ ଆପଣା ପିତାମାତାଙ୍କର ଆଜ୍ଞାବହ ହେବା ଦରକାର। ଏହା କଲେ ଆମର ମଙ୍ଗଳ ହେବ, ପୁଣି ଆମ୍ଭେମାନେ ପୃଥିବୀରେ ଦୀର୍ଘାୟୁ ହେବା। ତୃତୀୟ ବିଷୟ ହେଉଛି, ଯେତେବେଳେ ଆମେ ଆପଣା କୁପଥରୁ ଫେରୁ, ସେତେବେଳେ କେବଳ ପିତାମାତା କ୍ଷମା କରି ଆନନ୍ଦ କରନ୍ତି ତାହା ନୁହେଁ, ସ୍ୱର୍ଗରେ ମଧ୍ୟ ଈଶ୍ୱର ଓ ଦୂତମାନେ ଆନନ୍ଦ କରନ୍ତି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ନିଜ କୁପଥରୁ ଫେରି ପିତାଙ୍କ ନିକଟକୁ ଯାଉଛନ୍ତି, ତାହେଲେ ସ୍ୱର୍ଗରେ ଈଶ୍ୱର ଓ ଦୂତମାନେ ଆନନ୍ଦ କରନ୍ତି। ଆପଣମାନେ ଭାବନ୍ତୁ, ଯଦି ଆମ ପାଇଁ ସ୍ୱର୍ଗରେ ଯଦି ଆନନ୍ଦ କରାଯାଉଛି, ଏହାଠାରୁ ଖୁସି ଆମ ପାଇଁ କ'ଣ ହୋଇପାରେ? ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଜଣେ ପାପୀ ଯେତେବେଳେ ପାପ ପଥରୁ ଫେରୁଛି, କେବଳ ସେ ପାପକୁ ଛାଡ଼ୁଛି ତାହା ନୁହେଁ, ସେ ଅନନ୍ତ ଜୀବନ ପାଉଛି। ସେଥିପାଇଁ ବାକ୍ୟରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏଠାରେ କିଏ ଅଧିକାର ଦେଲେ? ଏଠାରେ ଯୀଶୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ, ଅର୍ଥାତ୍ ଯୀଶୁଙ୍କଠାରେ ଅନନ୍ତ ଜୀବନ ଅଛି। କାରଣ ବାକ୍ୟରେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପୁଣି ବାକ୍ୟରେ ଏହା ମଧ୍ୟ ଲେଖା ହୋଇଛି, ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଜୀବନ ପାଇନାହାନ୍ତି। ଆସନ୍ତୁ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଅପବ୍ୟୟ ପୁତ୍ର ଯେପରି ଆପଣା କୁପଥରୁ ଫେରି ପିତାଙ୍କ ନିକଟକୁ ଯାଉଛନ୍ତି, ଠିକ୍ ସେହିପରି ଆମ୍ଭେମାନେ ଯଦି ଆପଣା ପିତାମାତାଙ୍କ ବିରୁଦ୍ଧରେ କିଛି ପାପ କରିଛୁ, ତାହେଲେ ଆଜି ଆମେମାନେ ପିତାମାତାଙ୍କୁ କ୍ଷମା ମାଗିବା ଦରକାର, ଅନୁତାପ କରି ତାହାଙ୍କ ଚରଣକୁ ଯିବା ଦରକାର। ସେମାନେ କ୍ଷମା କଲେ ପ୍ରଭୁ ଆମକୁ କ୍ଷମା କରିବେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ହୁଏତ ଏହି ଦୃଷ୍ଟାନ୍ତ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ କହିଥିଲେ। ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରି ପିତାଙ୍କ ନିକଟକୁ ଯାଏ, ସେତେବେଳେ ସ୍ୱର୍ଗରେ ଈଶ୍ୱର ଓ ଦୂତମାନେ ଆନନ୍ଦ କରନ୍ତି। କିନ୍ତୁ ଏହା ଆମମାନଙ୍କ ପାଇଁ ଉଭୟ ଆତ୍ମିକ ଓ ଶାରୀରିକ ବିଷୟ ବୁଝାଏ। ଆଜି ବି ଅନେକ ଲୋକ ଆପଣା ପିତାମାତାଙ୍କର କଥା ମାନନ୍ତି ନାହିଁ, ସେମାନଙ୍କୁ ଆଦର କରନ୍ତି ନାହିଁ, ସେମାନଙ୍କ କଥା ନ ମାନି ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଚାଲନ୍ତି, ଯାହାଫଳରେ ଅନେକ ଲୋକଙ୍କର ଜୀବନର ଦୁଃଖ ଆସିଥାଏ। ସେଥିପାଇଁ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହି ଦୃଷ୍ଟାନ୍ତରେ, ଏହି ଶିକ୍ଷାରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆଜି ଆପଣମାନେ ଆପଣ ପିତାମାତାଙ୍କ ବିରୁଦ୍ଧରେ କିଛି ପାପ କରିଛନ୍ତି, ତାହେଲେ ଏବେ ଯାଏ ଆପଣମାନେ ଆପଣା ପିତାମାତାଙ୍କୁ କ୍ଷମା ମାଗନ୍ତୁ ଆଉ ସର୍ବଦା ତାହାଙ୍କର ଆଜ୍ଞାବହ ହୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳ ଆସିବା ସହିତ ଆପଣମାନେ ଦୀର୍ଘାୟୁ ହେବେ। ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଆସୁଥିଲା, ସଙ୍କଟ ଆସୁଥିଲା, ସେ ସବୁ ଧୀରେ ଧୀରେ କମିବାକୁ ଲାଗିବ ଆଉ ଆପଣମାନେ ସୁଖୀ ହେବେ। ଆଜିର ଶିକ୍ଷାରେ ଆପଣ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।